ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ଦୀର୍ଘ ଦିନ ଧରି ଅଞ୍ଚଳବାସୀ ପାଣି କାଦୁଅ ରାସ୍ତାରେ ଯାତାୟତ କରୁଥିଲେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନି ପ୍ରଶାସନ। ଅଭିଯୋଗ କଲେ ବି ଶୁଣୁନାହାନ୍ତି। ନିର୍ବାଚନ ସମୟରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସମସ୍ୟା ଦୂର କରିଦେବାକୁ ବାହାସ୍ଫୋଟ ମାରୁଥିବା ନେତା ମନ୍ତ୍ରୀ। ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ତେଲେନପାଲି ଗ୍ରାମରୁ ପୁଟକେଲଚୁଆଁ ପର୍ଯ୍ୟନ୍ତ ଯାଇଥିବା ରାସ୍ତାର ଅବସ୍ଥା ବିଷୟରେ। ଏହି ରାସ୍ତା ଉପରେ ପାଖାପାଖି 15ଟି ଗାଁର ଲୋକମାନେ ଯାତାୟତ କରିଥାନ୍ତି। ତେବେ ଟିକିଏ ବର୍ଷାରେ ଏହି ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼େ। ରାସ୍ତାର ବିଭିନ୍ନ ସ୍ଥାନରୁ ପିଚୁ ଉଠିଯାଇଥିବା ବେଳେ ଅନେକ ସମୟରେ ଯାତ୍ରୀମାନେ ଏହି ରାସ୍ତାରେ ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ରାସ୍ତା ଆମର ବହୁତ ଦିନ ହେଲା ପଡ଼ି ରହିଛି ଆଜ୍ଞା, ଆଉ ଏଠି ବହୁତ ଅସୁବିଧା ହେଉଛନ୍, କେନ୍ ବାଇକ୍ରେ ସାଇକେଲରେ ଗଲେ ବି ବହୁତ ଅସୁବିଧା ହେବାର ପଡ଼ୁଛି। ଯଦି ପିଚୁ ରାସ୍ତା ହେତା ବୋଲେ ଆମେ ବହୁତ ସୁବିଧାରେ ଆନା ଜାନା ହେଇପାରୁ। ହଁ, ଅଭିଯୋଗ ଏନ୍ତା କରାହେଇଛି ଆଜ୍ଞା, କିଏ ବି ତ ଇ ବାଟୁ ସମସ୍ତେ ଆନା ଜାନା ହେଉଛନ୍, ନେତା ମନ୍ତ୍ରୀ ବି ଯାଉଛନ୍, କିଏ ଏ ରାସ୍ତାକେ ଧ୍ୟାନ ନେଇ ଦେବା। 1954 ମସିହାର ପଞ୍ଚାୟତ ହେଲେ ବି ଇଟା ଇ ପ୍ରକାର ଅବ୍ୟବସ୍ଥାରେ ଅଛେ, କାଣା ଯେ କିଏ ଜାନେ ଆଜ୍ଞା, ବାକି ସବୁଆଡ଼େ ରୋଡ଼ ରାସ୍ତା ହେଇଗଲା, ଇଟା କାଣା ଆମର ଦୋଷ ଆମର ଗାଁର ଯେ କି ଆମର ଇ ଜିପିର ଯେ କହିନି ପାର୍ବା। ଆମର ଛୁଆ ପୁତା ଯେତେ ପାଠ ସାଠ ପଢ଼ି ଯାଉଛନ୍, ଇନୁ 10 କିଲୋମିଟର ଖପ୍ରାଖୋଲ, 20 କିଲୋମିଟର ଲାଠୁରକେ ଯାଉଛନ୍, ବ୍ୟାଙ୍କ ଆମର ଖପ୍ରାଖୋଲ ଉପରେ ନିର୍ଭର, ଆମର ତ ଚାଷୀମୂଲିଆ ଅଞ୍ଚଳ, ସାଇକେଲଥି ନେଇକରି ଆଜ ଦୁଇ ଜଣ ହିଟି ପଡ଼ିଲେ ନ ଆଜ୍ଞା, ସେନ ବ୍ୟାଙ୍କରୁ ଫେରୁଥିଲେ ଆର୍ ଗୋଟେ ମାଆକେ ନେଇକରି ଯାଉଥିଲେ, ସେମାନେ ହିଟି ପଡ଼ିଲେ। ଇ ପ୍ରକାର ବହୁତ ଚାଲିଛି। ଏନେଇ ଗ୍ରାମବାସୀ ବିଧାୟକଙ୍କଠାରୁ ଆରମ୍ଭ କରି ବିଭାଗୀୟ କର୍ତ୍ତୃପକ୍ଷ ଏବଂ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ପୁଟକେଲଚୁଆଁ ପର୍ଯ୍ୟନ୍ତ ଯାଇଥିବା ରାସ୍ତାର କିଛି ଅଂଶ ବ୍ଲକ ଅଧୀନରେ ଥିବାବେଳେ କିଛି ଅଂଶ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଯାଉଥିବାରୁ ଏ ରାସ୍ତା ସମସ୍ୟାର ସମାଧାନ ହୋଇପାରୁନାହିଁ। ଅନ୍ୟପଟେ ଏନେଇ ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟ ଡିଆର୍ଡିଏଠୁ ଆରମ୍ଭ କରି ବିଭିନ୍ନ ଫୋରମରେ ଦାବି ଜଣାଉଥିଲେ ମଧ୍ୟ କେହି ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି। ତେବେ ଆଗାମୀ ଦିନରେ ଏନେଇ କୌଣସି ପଦକ୍ଷେପ ନିଆ ନଗଲେ ଡିଆର୍ଡିଏ ଅଫିସ ଆଗରେ ଅନଶନ କରିବାକୁ ସେ ଚେତାବନୀ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ହେଲା ପରେ ବି ଇ ରାସ୍ତା କାଜେ ସମ୍ପୂର୍ଣ୍ଣ ଭାବରେ ମୁଇଁ ଆର୍ଡିକେ ଅବଗତ କରିଛେ, ଡିଆର୍ଡିଏରେ ଉପସ୍ଥାପନ କରିଛେ, ଯେ ଡିଆର୍ଡିଏ ଯେତେବେଳେ ଉପସ୍ଥାପନ କଲି ସେ ଜାଗାରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସେ ଆନ୍ସର ଦେଇଥିଲେ ଯେ ଗାଁର ଦୁଇ ପାର୍ଶ୍ୱରେ ଯେହେତୁ PMG ରାସ୍ତା ହେଇଯାଇଛେ, ସେଥିର୍ କାଜେ ତେଲେନପାଲିରୁ ପୁଟକେଲଚୁଆଁ ହେଇପାରିବନି ବୋଲି ସେ ରେଜୁଲ୍ୟୁସନ୍ ସ୍ପଟ ଭାବେ ଲେଖି ଦେଇଛନ୍। ସେଥି ମୁଁ ବାରମ୍ବାର ସେ ରିକ୍ୱେଷ୍ଟ କରିଛେଁ, ତାପରେ କଲାପରେ ବି ସେମାନେ ମୋର କଥାକେ ଶୁଣିଲେନି। ସେତିକି ଆଗାମୀ କାଳରେ ଯଦି ନେଇ ହେବା ମୋର ଜିଲ୍ଲା ପରିଷଦ ପିରିୟଡ଼ରେ ମୁଇଁ ଡିଆର୍ଡିଏରେ ଅନଶନ କରିବାକୁ ବାଧ୍ୟତା ହେବି। ବହୁତ ଅସୁବିଧା ହେଉଛେ ଆଜ୍ଞା, ଯିବାର ଆସବାର କାଜେ, ଆରୁ ଯେଇ ନି ହେବା, ବହୁତ ଦୁର୍ଘଟଣା ବି ହେଉଛେ ସ୍ଥାନେ ସ୍ଥାନେ, MLA MP ସମସ୍ତଙ୍କୁ ଏଇଟା କୁହାହେଇଛେ, କେହି ନି ଶୁଣବା। ଅନ୍ୟପଟେ ଏହି ରାସ୍ତା ସମସ୍ୟାକୁ ନେଇ ଆମେ ବିଭାଗୀୟ ଅଧିକାରୀଙ୍କୁ ଭେଟିଥିବା ବେଳେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ପ୍ରଶାସନ ପକ୍ଷରୁ କେବେ ଏହି ରାସ୍ତା ସମସ୍ୟାର ସମାଧାନ କରାଯାଉଛି ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀର ପାଟନାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।